भगवते वासुदेवाय। भागवत महापुराण तृतीय स्कंध 33 अध्याय। पुत्र हूँ ज्ञान लभी भले, 33 मात निस्तरिले। मैत्रेय उवाच बोलन्ति मैत्रेय ब्राह्मण, विदुर सावधाने शुण। कर्दम पत्नी देवहूति, स्वभावे मनोरदुहिति। कपिल वचन शुणिले, मोह पटल प्रतेजिले। तत्व विषय सांख्य ज्ञान, कहिले जेणु भगवान। ताहांकु कले प्रणिपात, विनये जोड़िबेनि हस्त। चाहिण कपिल बदन, आनंदे करन्ति स्तवन। देवहूति उवाच तु नाथ सलील भितरे, शयन विराट देहरे। भूत इंद्रिय मनोमय, जहिरे गुणंक प्रवाह। अशेष कारण कारण, तो कलेवर नारायण। जठर पद्म रोजाहार, जात होइला वेदवर। तो रूप देखिबा निमन्ते, से अज विचारिला चिते। अनेक व्यापार से कला, केबे देखि न पारिला। केवल ध्याने से देखिला, ए विश्व सृष्टि तहु कला। तू प्रभु बहु रूप धरी, निज शक्ति रे माया करी। कलु ए विश्व सरजन, स्वभावे तुझे कर्म भिन्न। सत्य संकल्प तुम्भे हरि, जीवंक भोग अनुसरी। सृष्ट्यादि करिछ विधान, ए तुम्भ मायार अभियान। अनंत शक्ति ए तुम्भर, तो माया के करु गोचर। प्रलय काले तुम्भे हरि, ए विश्व उदरे संघरी। शयन बट पत्रे तोर, बाल मुकुंद रूपधर। चरण अंगुली बदने, भरी शयन शिशु जेन्हे। ए विश्व जाहार उदरे, मुताकु केमन्ते जठरे। धइली बुझी न पारई, केवल तो माया गोसाई। तू दुष्ट निबारिबा पाई, साधुर क्षणे तोर देही। एणु तुम्भर कलेवर, अन्यथा कि कार्य तोहर। जेन्हे कोलादि रूप धरी, धर्म स्थापन कल हरि। ए तत्व ज्ञान देबा पाई, ए रूप धइल गोसाई। कृतार्थ तुम्भे मोते कल, पुत्र स्वरूपे प्रकाशिल। जानाम करीण श्रवण, अथवा करी संकीर्तन। जाहाकु करी नमस्कार, स्मरण करी नाम जार। चंडाल सम योग्य होए, जाति विचार भ्रांति नहे। जे प्राणी नयने देखिला,
ସେ କିବା କୃତାର୍ଥ ନହିଲା। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା। ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ତାପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢ଼ିଲା, ଯେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁମାନ, ତୁ ବ୍ରହ୍ମ ଜଗତ ଜୀବନ। ତୁମ୍ଭଙ୍କୁ ନିଶ୍ଚଳ ମନରେ, ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ, ବିନାଶ କରିଛ ସହଜେ। ତୁମ୍ଭେ କପିଳ ବେଦ ଗର୍ଭ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନ ଜାଣଇ ଆନ। ମୈତ୍ରେୟ ଉବାଚ, ବୋଲନ୍ତି ମୈତ୍ରେୟ ଗୋସାଇଁ। ଶୁଣ ବିଦୁର ମନ ଦେଇ, ଏମନ୍ତେ ଦିବ୍ୟ ସ୍ତୁତି କରି। ଆନନ୍ଦ ମନେ ମୋଦ ଭରି, ଶୁଣ ହେ ବିଦୁର ତଦନ୍ତେ। ଜନନୀ ସ୍ତବନ କରନ୍ତେ, ସେ ଯେ କପିଳ ଭଗବାନ। ସାକ୍ଷାତେ ପରମ ପୁମାନ, ଗଭୀର ବଚନ ସଧୀରେ। କହିଲେ ଜନନୀ ଛାମୁରେ, କପିଳ ଉବାଚ, ଭୋମାତ ଘେନ ମୋ ବଚନ। ମୋହର ବାକ୍ୟେ ଦିଅ ମନ, ଯେ ମାର୍ଗ ଭକତ ପ୍ରକାର। କହିଲୁ ଅଗ୍ରତେ ତୁମ୍ଭର, ଯେବେ ମାର୍ଗେ ତୁମ୍ଭେ ଯିବ। ଏକାନ୍ତେ କୃଷ୍ଣଙ୍କୁ ଲଭିବ, ଅଚିରେ ଲଭିବ ମୁକ୍ତି। ପାଇଣ ନିଶ୍ଚଳ ଭକତି, ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର। ଲଭିବ ଗୋବିନ୍ଦ ପୟର, ଏମନ୍ତେ ବ୍ରହ୍ମବାଦୀ ମାନେ। ମୋତେ ଲଭନ୍ତି ସାବଧାନେ, ଯହିଁରେ ମୃତ୍ୟୁ ଭୟ ନାହିଁ। ଶୁଣ ଜନନୀ ମନ ଦେଇ, ତୁମ୍ଭେ ପାଇବ ସେହି ମତେ। ଏଣୁ କହିଲି ତୁମ୍ଭ ହିତେ, ଏମନ୍ତ ଯେହୁ ନ ଜାଣନ୍ତି। ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ, ଏମନ୍ତ ଭାବେ ଆତ୍ମଗତି। ଦେଖାଇ ଦେଲେ ରମାପତି, ମାତାଙ୍କ ଅନୁମତି ନେଲେ। ତପ ସାଧନେ ବନେ ଗଲେ, ବ୍ରହ୍ମବାଦିନୀ ଦେବହୂତି। ଯୋଗ ମାର୍ଗରେ ଦେଲେ ମତି, ଆଶ୍ରମ ସରସ୍ୱତୀ କୂଳେ। ଯୋଗ ସାଧିଲେ ସେ ନିଶ୍ଚଳେ, ରହିଲେ ପୁତ୍ର ବାକ୍ୟ ଘେନି। ସେ ସ୍ଥାନେ କର୍ଦମ ଘରଣୀ, ସ୍ନାନ ମାର୍ଜନା ତ୍ରୟ କାଳ। କୁଟିଳ ଅଳକା ଜଟିଳ, କ୍ରୋଶିତ ଲାବଣ୍ୟ ଶରୀର। ପିନ୍ଧନ୍ତି ବକଳ ଅମ୍ବର,
ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତ ସେ ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ କର୍ଦ୍ଦମ ଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି ତା ଛାଡ଼ି ଚିତ୍ତ ବୈରାଗେ ଭଜନ ମାର୍ଗେ ଅନୁରାଗେ ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦିଥିଲେ ଯେ ସମ୍ପତ୍ତି ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ ଦିବ୍ୟ ବିମାନେ ସେ ବିହରି ଉପମା ନାହିଁ ତିନି ପୁରୀ ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ ମନ୍ଦିରେ ସ୍ଫଟିକର କାନ୍ଥ ଭୂମିର ଚିତ ମରକତ ରତ୍ନେ ଜଳନ୍ତି ଦୀପ ପ୍ରାଏ ଶୋଭନେ ଯୋଗୀ ମନ ମୋହେ ଯୁବତୀ ରତ୍ନେ ସୁଖଞ୍ଜଣି ସେ ଦିବ୍ୟପୁରେ ନିବାସିନୀ ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ କୂଳ ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସୋହେ ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ସୁଗହଳେ ଗଭୀର ଭୃଙ୍ଗ ନାଦ ସୋହେ ପାଟବସନ ମନ ମୋହେ ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି ବିଶ୍ୱକର୍ମାର ଶିଳ୍ପୀ ଗୁଣ ଯେ ରଥେ ହୋଇଛି ଘଟଣା ମହାମର୍କତ ସ୍ଥଳୀ ଯହିଁ ବିଦ୍ରୁମ ବେଦୀ ବିରାଜଇ ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ ଜଳନ୍ତି ପଦ୍ମ ରାଗ ଦୀପେ ବିଚିତ୍ର ଶିଖେ ଚନ୍ଦ୍ରାତପେ ମୁକ୍ତି କହେମ ମାଳା ଲମ୍ବେ ପାଟ ଦୋଳିକା ରତ୍ନସ୍ତମ୍ଭେ ଶ୍ଵେତ ହଂସକ ପାରାବତ ନାଦ କରନ୍ତି ଉନ୍ନମତ ବିମାନ ଶିଖେ ଜ୍ୱାଳାରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ ବିହାର ସ୍ଥାନ ସୁମଣ୍ଡନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଯୋଗୀଙ୍କ ମନ ମୋହେ ବିମାନେ ଯେବେ ବିହରନ୍ତି ସେ ସୁଖ ସେମାନେ ବାଞ୍ଛନ୍ତି ଶଯ୍ୟା ଗୋକ୍ଷୀର ଫେନ ପ୍ରାଏ ସେ ଦିବ୍ୟପୁରେ ଶୋଭା ପାଏ ସୋହେ ସୁବର୍ଣ୍ଣ ପୀଢ଼ମାନ
उपाधान भुवन बेढ़ीण उद्यान जहि अमर द्रुममान फल पुष्परे परिपूर्ण तहि लंबित लता मान विहंग मिथुने क्रीडन्ति मत मधुप जे गुंजन्ति विबुधनु चरमाने विहरुथान्ति से उद्याने से देवहूति जस कीर्ति सुस्वरे गीत से गावन्ति दिव्य विचित्र बापीमान उत्पल गंधे सुबासन कर्दम तहि विहरन्ति संगे सुंदरी देवहूति एमन्तरम्य सुखस्थान बान्छन्ति इन्द्र पत्नीमान से पुरतेजी देवहूति जोग साधने कले मती प्रतेजी स्वामी पुत्र गले तेणु विरहे निमज्जिले शोकरे विषण्ण वदन तथापि जोगे दृढ़ मन पति सन्यास दुःखाकुले पुत्र सुसंगे सुखे थिले से पुत्र तेजी गले वन एणु विच्छेदे दुख मन बत्सा वियोगे जेने गाई जेमन्ते व्याकुले रोदई से रूपे आकुल होइले हा पुत्र बोली मोह गले जन्मिला हृदय तत्व ज्ञान तथापि शोक विद्यमान पुत्रर गुण अनुक्षणे स्मरण करन्ति रोदने ध्यान करन्ति कपिलंकु संतत डाकन्ति ताहंकु स्नेह छाड़िला धन घरे चित्त रहिला पुत्र ठारे मन को क्रमे स्थिर कले निश्चले सुदृढ़े बसिले जे ध्यान पुत्र कहिथिले से रूप चित्ते ध्यान कले विशुद्ध होई अछि मन तेणु निश्चल रूपे ध्यान भक्ति जोगरे दृढ़ हेले शास्त्र विधि रे आराधिले वैराग्य भावे तत्व ज्ञान तेणु भावन्ति भगवान आत्मा को समा न देखिले ता बिनु अन्य न जानिले जे आत्मा होए विश्वमुख विनाशी माया गुण दुख ए जीव आश्रय जे ब्रह्म तहि रखिले मति ध्यान ताहांक गला जीव भाव होइला आत्मा तत्व लाभ
ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ଭ୍ରମ ଦୂରେ ଗଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେ ସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶୋରିଲେ, କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ, ଯେ ଅଙ୍ଗ ସମାର୍ଜୁନ ଥିଲେ। ସେ ଦେହ ମଳିନ ଦିଶିଲା, ତହିଁ ତା ଆଦର ନହିଲା। ଯେଣୁ ତା ମନ ତାପ ଗଲା, ଏଣୁ ସେ କୃଶ ଯେ ନହିଲା। ସଧୁମ ପାବକର ପ୍ରାୟେ, ତେବେ ହେଁ ଅଙ୍ଗ ଶୋଭା ପାଏ। ମନନି ବେଶୀ ବାସୁଦେବେ, ବସି ରହିଲେ ସ୍ଥାଣୁ ଭାବେ। ଦେହ ହୋଇଲା ଯୋଗେ ଲୟ, ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ହେ ବିଦୁର ତଦନ୍ତେ, କପିଳ ଯୋଗର ଭକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେ ସନେ ଜଳେ ଜଳ ଲୀନ। ଶୁଣ ବିଦୁର ଯେଉଁ ସ୍ଥଳେ, ସେ ଦେବୀ ସୁସିଦ୍ଧି ଲଭିଲେ। ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ସିଦ୍ଧେଷୁ ସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେଷୁ ସିଦ୍ଧ ପୁଣ୍ୟବତର। କୃଷ୍ଣ ଭାବନା ଧ୍ୟାନ ନିତ୍ୟେ, ଆନନ୍ଦ ଭକ୍ତି ଯୋଗ ଜୁତେ। ସେ ଧ୍ୟାନେ ଶରୀର ମିଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାକୁ ସେ ବି ସିଦ୍ଧ ମାନେ, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିଦା ହୋଇଲା, ସ୍ମର ସେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷଏ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗୀ ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ,
ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ ସେବନ୍ତି ଯେଝା ନିଜ ବେଣ। ସିଦ୍ଧ ଚାରଣ ମୁନି ଜନେ ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ ସଭଏ ନିତ୍ୟ ସେବିତାଙ୍କୁ। ଯୋଗେ ରହିଲେ ମହାମୁନି ସାଂଖ୍ୟଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି କିୟ ବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରିସ୍ଥାନ କେ କରି ପାରେ ତାହାନ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ କହିଲା ବିପ୍ର ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां तृतीय स्कन्धे कापिलेयोपाख्याने 33 अध्याय। इति श्रीमद्भागवते महापुराणे पारमहंस्यां संहितायां वैयासिक्यां तृतीय स्कन्धे कापिलेयोपाख्याने 33 अध्याय। चतुर्थ स्कंध प्रथम अध्याय। ब्रह्मामनादि सृष्टि कथा मनोवंशर जे व्यवस्था। चतुर्थ स्कंधे 31 अध्याय होइछि प्रकाश। ता मध्ये प्रथम अध्याय मनुदुहिता वंश कहे। मैत्रेय उवाच एबे हो शुण एक चित्ते चतुर्थ स्कंध भागवते। पूर्वे जे पद्मजनि तनु जन्मिले स्वयंभुव मनु। ता नारी शतरूपा नाम पवित्र सर्वगुण धाम। तार उदरे बेनिसुत अपरे तृतीय दुहित। आकुति देवहूति बेनी प्रसूति नामे कन्या तिनी। आकुति रुचिकी बरिला पुत्रिका धर्मे विभादेला। जे धर्म विधि वेद मार्गे विचारी शतरूपा संगे। से प्रजापति गृहे आणी स्वधर्मे आकृति घरणी। से कन्या गर्भे रुचि बीर्जे
पुत्र दुहिता महातेजे जन्मिले अति सुलक्षण ताहांक नाम एबे शुण यज्ञ पुरुष तांको वंशे जन्म होइले विष्णु अंशे कन्या स्वरूपा सुलक्षणा ता नाम कल्पिला दक्षिणा तहु कन्यार पुत्र आणी स्वगृहे मनुक घरणी निज पत्य प्रिय भावे पालंती मनु वंश लाभे रुचिर घरे कन्या रही दक्षिणा नाम जार होई एमंते गला दिना केते से रुचि कन्या अभिमते से यज्ञ रूपी विष्णु हस्ते कन्या अर्पिले विधि मते से यज्ञ पति कन्या पाई गृहस्थ धर्म विधि बही दक्षिणा गर्भे मनु बला द्वादश पुत्र जन्म कला तोष प्रतोष पुत्र बेनी संतोष भद्र शांति तिनी षष्ठ पुत्र जे इडस्पति वेदे अधिक जारमती लिद्ध कवि जे विभूषः सुदेव द्वादशे रोचन एहि द्वादश भातृगणे मनुर आज्ञा परमाणे तुषित नामे देवगण होइले सृष्टिर कारण मरीचि आदि सप्त मुनि यज्ञ को इंद्र पदे घेनी उत्तान पाद प्रिय व्रत एबेनी मनु राजा सुत एहांक ठारु वंश जेते पुत्र पौत्र प्रमिते जे कन्या देवहूति नाम ताहाकु लभिले कर्दम ताहार नव कन्या गर्भे जे अबा पूजिले पूर्वे से कथा कहिबई तोते तू जेणु पचारिलु मते प्रसूति कन्या मनु राजा देई दक्ष को कला पूजा तार संतति तिनि लोके विस्तार होइले अनेके कहिबी एथिर कारण तू एबे सावधाने शुण शुणन्ते नव मुनि वंश हरई अशेष कल्मष कर्दम ऋषिंकर बाला ज्येष्ठ दुहिता नाम कला मरीचि बीर्जेता उदरे जन्मिले बेनि जे कुमरे कश्यप मुपूर्तिमान दुई सुचि सुंदर बेनि भाई एबेनि भाईंकर वंश जगते अनेक प्रकाश बिरज पूर्णिमार सुत अपर विश्व विदित तादेव कुल्या नामे कन्या परे जे गंगा नामे धन्या अत्रिर अनसूया नारी अति सुंदरी सुकुमारी ताहार गर्भे तिनि सुत होइले जगते विख्यात दत्त दुर्वासा सोमतिनि तिनि देवंक अंश घेनि विदुरवाच अत्रिर पत्नी गर्भगते त्रिदेव जन्मिले केमन्ते जे ब्रह्मा विष्णु त्रिपुरारी सृष्टि पालन अंतकारी कि हेतु कि कर्म विचारी किंपा जन्मिले देह धरी एकथा संशयत मते भूमुनि कह शुद्ध चित्ते मैत्रेय उवाच शुण विदुर तो समन अत्रि जे ब्रह्मार नंदन स्वभावे ब्रह्म ज्ञानी वर ब्रह्मा बोइले तप कर जे तपे जे बा देव सेवी तार प्रसन्ने फल लभी एमंत पिता वाक्य मानी धर्म पत्नी को संगे घेनी से पति व्रता अनसूया
ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ରୁକ୍ଷ କୁଳା ଚଳେ। ସେ ଗିରି ଶିଖେ ନାନା ଫୁଲ, ସୁରଙ୍ଗ ସୁଗନ୍ଧ ତୁଲ୍ୟ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି, ମନମୋହନ ବୃକ୍ଷେଛନ୍ତି। ଚନ୍ଦନ ଚମ୍ପକ ଅଶୋକ, ପାରିଜାତକ କୁରୁବକ। ନିର୍ବିନ୍ଧ୍ୟା ନାମେ ନଦୀ ବହେ, ସ୍ନାନେ ସକଳ ପାପ ଦହେ। ସେବନେ ପଶିବେ ନିଜନେ, ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ, ଊର୍ଦ୍ଧ୍ୱବଦନେ ଶୂନ୍ୟେ ଧ୍ୟାଇ। ସତେ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଅସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତ୍ତେ ମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ନାଶକର। ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣେ, ଶରଣ ଗଲୁ ତା ଚରଣେ। ହେମନ୍ତ ଯୋଗ ଚିତ୍ତେ ଚିନ୍ତି, ହରି ହୁଆନ ନ ଜାଣନ୍ତି। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ଆମ୍ଭ ଘରେ। ସଫଳ ଜୀବନ ଆମ୍ଭର, ସେ ହରି ଶରଣ ସୋଦର। ହେମନ୍ତ ଚିତ୍ତେ ନିତ୍ୟ ଚିନ୍ତି, ସେବନେ ତପ ସେ ସାଧନ୍ତି। ଊର୍ଦ୍ଧ୍ୱବଦନେ ସେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପୁଜିଲା ଅନଳେ। ତେଜେ ତାପିଲା ତିନି ପୁର, ଦେଖି କମ୍ପିଲେ ସୁର ନର। ତକ୍ଷଣେ ପ୍ରଭୁ ନର ହରି, ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଜୁତେ। ଉରଗ ସିଦ୍ଧ ମୁନି ବୃନ୍ଦେ, ଅପ୍ସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ, ଯେଣେ ସନ୍ତୋଷ ଆତ୍ମା ମନ। ତପ ପ୍ରଭାବ ହୃଦେ ବହି, ଶ୍ରୀହରି ଯଶ ତୁଣ୍ଡେ ଗାଇ। ଦୁର୍ଗମ ବନ ତପସ୍ଥାନେ, ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି, ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ, ଥିଲେ ଯେ ଏକଇ ଚରଣେ। ବେନେ ଚରଣ ତଳେ ଥୋଇ, କପାଳେ ବେନେ କର ଦେଇ। ହୃଦଏ ପୁଲକିତ ଭାବ, ଯେଣୁ ଗୋବିନ୍ଦ ଅନୁରାଗ। ହରଷ ଅଶ୍ରୁଜଳ ନେତ୍ରେ, ପ୍ରଣାମ କରି ଦଣ୍ଡବତେ। ଉଠି ଚାହିଁ ଶୂନ୍ୟ ମାର୍ଗେ, ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜ ଜାନେ, ପରମହଂସର ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି, ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର, ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି, ଈଶିତ ହାସ୍ୟେ ଶୋଭା ପାନ୍ତି। ଏମନ୍ତ ଦେଖି ତିନି ମୁଖ, ମୁନି ଛାଡ଼ିଲେ ମନ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ, ପ୍ରଣାମ କରି ପଡ଼େ ପାଦେ। କର ଅଞ୍ଜଳି ଶିରେ ଦେଇ, ବୋଲଇ ତାଙ୍କ ମୁଖ ଚାହିଁ। ଅତ୍ରିବାଚ ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ନମଇ ଚରଣେ ତୁମ୍ଭର। ସୃଷ୍ଟି ପାଳନ ସଂହାରଣେ,
तुम्भर शरीर प्रमाणे भक्तजनक प्रीति जोगे शरीर बह जुगे जुगे मु ध्यान कली जहा रूप कह हे मोते ता स्वरूप संतान पाए भगवान तपे मु कली आराधन एबे त्रितय रूप धरी तुम्भे विजय मोर पुरी ए बड़ विचित्र मणई संशय फेड़ दया बही मैत्रेय वाच एमंत्री वाक्य शुणी विष्णु शंकर कुश पाणी कहन्ति अत्रि मुख चाही भूमुनि भाग्य बंत तुही तोहर प्राय तप घोरे तपस्वी नाही ए संसारे पत्नी सहिते दुख सही तप जे कलु बने रही चित्ते तु कल्पी अछु जाहा तोते प्राप्त हेउ ताहा तेणु आंभर तोते दया तपे दगध कलु काया जाहाकु ध्यान करू तुही से आंबे तिनी एक होई मने तु संशय न कर होइबु तोहर तोहर जस ए जगते निश्चल रही बजे मनते करिबु सत्य ए वचन कही होइले अंतर्ध्यान निज भुवने गले देवे शुण विदुर कहूँ एबे से अत्रि पत्नी गर्भ भावे जन्म होइले तिनी देवे नयन मध्य सोमजात उदरु दत्त जे संभूत दुर्वासा धूर्ज टीरंसे जन्म होइले पृष्ठ देशे तप प्रभाव रहे गुण एबे अंगिरा वंश शुण श्रद्धा जे अंगी राजुवती तार संग में प्रजापति चारि कुमारी जन्म कला सुंदर रूप गुणशीला तुलना नाही अनुपम शुण हो ताहांकर नाम प्रथम कन्या सेनाबाला अपरे राकाबाळी चतुर्थ कन्या अनुमति एमंते कन्याकर ख्याति अपरे बेनी पुत्र जात उतथ्य बृहस्पति ख्यात ऐश्वारचिष मनन्तरे गुणे विख्यात तिनि पुरे ब्रह्मा वंदित तांक गुण पुलस्त्य वंश एवे शुण अगस्त्य हबीर्भूदरे जन्मिले पुलस्त्य वीर्यरे ए अन्य जन्म रे जठर अग्निरे ख्यात तिनि पुर विश्रवा नामे आरसुत जाजस तिनि
ପୁରେ ଖ୍ୟାତ। ତା ପତ୍ନୀ ନାମ ଇଡ଼ବିଡ଼ା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ତେଜ ଘେନି, କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭ କର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଗତି ଗର୍ଭେ, ତିନି ବାଳକ ଜନ୍ମ ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟେ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟାନ ଶିଷ୍ଟ। ସହିଷ୍ଣୁ ତୃତୀୟ ପ୍ରକାଶ, ଏବେ ତୁ ଶୁଣ କ୍ରତୁ ବଂଶ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟଧାମ। ଷଷ୍ଠୀ ସହସ୍ର ବାଳଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟେ ବିରାଜନ୍ତି। ଶୁଣ କହିବା ବିଷ୍ଣୁ ଭାବେ, ବଶିଷ୍ଠ ବୀର୍ଯ୍ୟେ ଊର୍ଜ୍ୱା ଗର୍ଭେ। ନିର୍ମଳ ଗୁଣେ ସପ୍ତ ଋଷି, ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ, ତାହାଙ୍କ ନାମ କହୁଁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରଚି, ବିରଜାମିତ୍ର ବେନି ବତ୍ସି। ଉଲ୍ଲଣ ବସୁ ଭୃତ ଜାନ, ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ, ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧିଚି ନାମେ ମହାଧୀର, ତା ଅନ୍ୟ ନାମ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ, ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ଜନ୍ମ ଲଭେ। ଧାତା ବିଧାତା ବେନି ସୁତ, କନ୍ୟାଏ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା। ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ ବାଳ କାଳେ। ମେରୁ ଋଷିର ଯେ ଦୁହିତା, ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ, ବିବାହ ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୋହେ କାମ। ମୃକଣ୍ଡ ସୁତ ମାର୍କଣ୍ଡେୟ, ପ୍ରାଣର ଏକ ଇତନୟ। ତା ନାମ ବେଦ ଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟ। ଭୃଗୁର କବି ନାମେ ପୁତ୍ର, ଉଶନା ମୁନି ତାର ସୁତ। ଏ ସର୍ବ ମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ହେମନ୍ତେ କର୍ଦ୍ଦମ ଦୁହିତି, କହିଲି ମୁନି ବଂଶ ଖ୍ୟାତି। ଶ୍ରଦ୍ଧାଏ ଶୁଣନ୍ତି ଯେ ନରେ, ଜ୍ଞାନ ଅଜ୍ଞାନ ପାପ ହରେ। ଯେ ସ୍ୱୟଂଭୁବ ମନୁସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପତି ଶୁଦ୍ଧମତି, ଯା ନାମ ଦକ୍ଷ ପ୍ରଜାପତି।
ता बीर्जे प्रसूतिर गर्भे 16 कन्या से प्रसवे जन्मिले नारी सुलोचना रूपे त्रिभुवन मोहिनी धर्म को 13 नारी देला से अलंकार भरी अग्नि की एक कन्या देला पितृपुरुषे एक बाला अपरे सती नामे कन्या सुशीला पतिव्रता धन्या भवंकु कले संप्रदान जानाम भव विनाशन विदुर होई शुद्ध मन धर्म पत्नी को नाम शुण श्रद्धा मैत्री दया शांति तुष्टि पुष्टि क्रिया उन्नति तितिक्षा लज्जा बुद्धि मेधा मूर्ति सहित जे प्रसिद्धा ए 13 धर्म नारी दक्ष सुमने विवाह करी श्रद्धार सुत सत्य ख्यात प्रसाद मैत्री तहु जात दयार सुत जे अभय सुख जे शांतिर तनय हर्ष को प्रसविला तुष्टि गर्भ प्रसव कला पुष्टि क्रियार तहु जोग होई उन्नति दर्प प्रसवई तितिक्षा तहु क्षेम हेला लज्जा विनय जात कला बुद्धिर पुत्र अर्थ पूर्ण मेधार तनय स्मरण मूर्तिर सुत एवे कही आश्रित सर्वगुण जही सेवेनी नर नारायण ताहांक जन्म कर्म शुण ए मूर्ति पुत्र जन्म दिने आनंद एतिनि भुवने दिग पवन गिरि नदी आनंदे उछुळे जलधि आकाश पुरे तुर्य घोषे निर्मेघे कुसुम बरसे सकल मुनि स्तुति कले अप्सरा माने नृत्य भोळे गंधर्व किन्नर आनंदे गाइले विद्याधर वृंदे सकल ग्रहे अनुकूल उत्सव परम मंगल हर से हर पद्म जोनि संगे देवता वृंद घेनि मिलिले धर्मर भुवने आनंद मने सर्वजने देवाउचु जे निज माया गुणे हरि विश्व संसारे देह धरी विश्व पालन क्षेम अर्थे भारत भूमि मध्य गते धर्मर गृहे अवतरी प्रकट ऋषि रूप धरी तप आचरे उजन हिते से हरि चरणे नमस्ते जे हरि सृष्टि स्थिति अर्थे आम्भंकु सर्जई जे सते सर्वरक्षण अर्थे हरि आत्मा को बेनि रूप करी परिपालन तप बळे आसन धरणी मंडले श्रीनिकेतन जिणी नेत्र किंचित क्षणे पवित्र जे प्राणी ताकू आश्रय करे संसार बंधु सुखे तरे सेवेनी रूपे विष्णु अंशे जन्म लभिले धर्म वंशे हेमंत सुर गणे कही स्तुति करंती मुख चाही से देव स्तुति पूजा घेनी से नर नारायण बेनी तपे जगत जनहिते से गंध मादन पर्वते मिलिले शुभ लग्न बेले भारत भूमि सुमंगले भूमिर भारा निवारणे जगत परम कारणे संभूत जदु कुरु वंशे कृष्ण अर्जुन विष्णु अंशे अग्निर स्वाहा नामे नारी तिनि कुमार जात करी पावक पवमान सूचि घृत भोजने तांक रुचि ए तिनि बीर्जे अग्नि गणे जन्मिले संसार धारणे 45 रूप होई तेजे गंजंती स्वर्गमही से पुणी पितृ पितामह संगते 49 देह स्वच्छंदे पितृगण संगे मिलंती वैतानिक रंगे जे ब्रह्मवादी विप्रगणे से यज्ञ मंत्र उच्चारणे अग्निरे करंती हवन पितृंक नाम एवे शुण अनल सात बहिषद सौम्य आज्यप आदि भेद साग्निक निरग्निक दुई एहांक पत्नी सुधा होई तार उदरे कन्या बेनी जन्मिले पितृरूप घेनी
ଯା ନାମ ବୟୁନା ଧାରିଣୀ ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏ ଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଆତ୍ମସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ହେନ ଲୋଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତ୍ତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି। ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। इति श्रीमद्भागवते महापुराणे परमहंस्यां संहितायां चतुर्थ स्कन्धे विदुर मैत्रेय संवादो नाम प्रथम अध्याय। द्वितीय अध्याय शिवंक तुले दक्षवाद। द्वितीय अध्याय संवाद। विदुरवाच जे शिव साधुंकर श्रेष्ठ ता संगे दक्ष कलाहट। दुहिता वत्सल स्वभाव सतीଙ୍କୁ ଦେଇ ଅଛି ଭବେ। କିମ୍ପା ଅନୀତି ଆଚରିଲା ସତୀକୁ ଅନାଦର କଲା। ସଚରାଚର ଗୁରୁହର ଯେ ଆତ୍ମରାମ ଯୋଗେଶ୍ୱର। ଶାନ୍ତ ବିଗ୍ରହ ନିର୍ବିକାର ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା କେବା ତାହାକୁ ଶିକ୍ଷା ଦେଲା। ଶ୍ୱଶୁର ଜାମା ତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ଶିବଙ୍କୁ ଅନାଦର କଲା ସେ ଦୁଃଖେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ ଛନ। ଭୂମୁନି କର ଅନୁଗ୍ରହ କହ ହେ ନର ସନ୍ଦେହ। मैत्रेय उवाच ଶୁଣ ବିଦୁର ଶାସ୍ତ୍ର ଯୋଗେ ପୂର୍ବେ ସେ ବିଶ୍ୱ ସ୍ରଷ୍ଟା ଯଜ୍ଞେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗ ପାଳେ। ଯକ୍ଷ କିନ୍ନର ନାଗ କୂଳେ ମିଳିଲେ ପିତୃ ଯେ ଅନଳେ। ଋଷି ଦେବତା ଗଣ ଆଦି ଯେଣେ ସେ ଯଜ୍ଞକୁ ସମ୍ପାଦି। ଏମନ୍ତେ ସୁର ଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଗ୍ରତେ। ସୁର କିନ୍ନର ବ୍ରହ୍ମ ମୁନି ଦକ୍ଷଙ୍କୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟେ ଯେତେ ଥିଲେ ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା ସେ ସଭା ନିର୍ମଳ ଦିଶିଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ସାନନ୍ଦ ଭାବେ ଶୁଦ୍ଧ ଚିତ୍ତେ। ଅଞ୍ଜଳି କରି ନିଜ ମାଥେ ରୋମାଞ୍ଚ ଅଶ୍ରୁ ଜଳ ନେତ୍ରେ। ଦକ୍ଷଙ୍କୁ ସାଧୁ ସାଧୁ ବାଣୀ ଭାବେ କହନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତକୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ। ନିଜ ସମୀପେ ବସାଇଲେ ଅନେକ ପୁରସ୍କାର କଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ ଦକ୍ଷଙ୍କୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ସମାନ ଦକ୍ଷର ଚିତ୍ତେ ଗରୁତମ। ସେ ଦକ୍ଷ ସ୍ୱଭାବେ ଶ୍ୱଶୁର ତାଙ୍କୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରୀ ସଭା ମଧ୍ୟେ କୋପେ ବୋଲନ୍ତି ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷି ଗଣେ ଆଗମ ନିଗମ ପ୍ରମାଣେ। ତୁମ୍ଭେ ତ ସଭା ମଧ୍ୟେ ଅଛ ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ରେ ତୁମ୍ଭର ବାକ୍ୟ ଯେତେ ସେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ ଲଙ୍ଘିଲା ମର୍କଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ନିର୍ଲଜ୍ଜେ ରହି ସଭା ମଧ୍ୟେ।
ଯେ ସାଧୁ ବୃତ୍ତି ଆଚରଣ କି ଭାବେ କଲା କଦୂଷଣ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନେ ଦୁହିତା ଦେଇଛି ପ୍ରସନ୍ନେ। ଏଣୁ ମୁଁ ଏହାର ଶ୍ୱଶୁର ଗୁରୁଙ୍କ ମଧ୍ୟ ଗୁରୁବର। ଅଭିବାଦନ ସ୍ତୁତିବାଦେ ଧର୍ମେ ନମିବ ମୋର ପାଦେ। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ। ଏ ଲୁପ୍ତ କ୍ରିୟାହୀନାଚାର ଅଶୁଚି ଶରୀର ଏହାର। ମର୍ଯ୍ୟାଦା ଭେଦେ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣି ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ ଏବେ ବାଧିଲା ଆସି ମୋତେ। ଶ୍ମଶାନବାସୀ ଏ ନିରତେ ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନୁ ଶ୍ମଶାନେ ଭ୍ରମଇ। ଜଟା କଳାପ ମୁକ୍ତ କେଶ ଶ୍ମଶାନ ଚିତା ଭସ୍ମ ବେଶ। ଚିତା ଭସ୍ମରେ କରେ ସ୍ନାନ ଶରୀରେ ଅସ୍ଥିର ଭୂଷଣ। ତନ୍ମତ୍ତ ବଳେ ହସେ ମୁଖ ନିତ୍ୟ ବଞ୍ଚଇ ଆତ୍ମ ସୁଖେ। ଏହାର ନାମ ମାତ୍ର ଶିବ ସ୍ୱଭାବେ ଅଟଇ ଶିବ। ପ୍ରମତ୍ତ ମତ୍ତ ଜନପ୍ରିୟ ଏଣୁ ଅଶୁଚି ଏହା କାୟ। ପ୍ରମଥ ଭୂତ ଗଣପତି ନିତ୍ୟ ତାମସ ବହେ ମତି। ଯେଣୁ ତାମସ ଜନପ୍ରିୟ ନିତ୍ୟ ନିନ୍ଦିତ ଏହା ଦେହ। ମୁଁ ମୂଢ଼ ନ ଜାଣି ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି ଅତି ଅନୀତି ଆଚରିଲି। ମୈତ୍ରେୟ ଉବାଚ ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ। ଦୁର୍ବୁଦ୍ଧିପଣ ଆଚରିଲା ଗିରି ସେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ। ଭୃଗୁର ବଚନ ସମ୍ମତେ ହରଙ୍କୁ శాପ ଦେବା ଅର୍ଥେ। ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ଦକ୍ଷବାଚ ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସಮೇତେ। ଦେବ ଯଜନେ ହବିର୍ଭାଗ କେବେ ହେ ହର ନ ପାଇବ। ଏକଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି। ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ ଦେବଙ୍କ ବଚନ ନ ମାନି। ଅତ୍ୟନ୍ତ କୋପେ ଶାପ ଦେଲା ଋଷିଙ୍କ ବଚନ ନ କଲା। ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଜାନ୍ତେ ନିଜପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା ଦକ୍ଷର ଶାପ ସେ ଶୁଣିଲା। ହୃଦୟ କମ୍ପମାନ ହୋଇ ମନରେ ଦୁଃଖ ଖେଦ ବହି। ରୋଷେଣ କଷାୟ ଲୋଚନ ଦକ୍ଷର ବାକ୍ୟ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭା ଜନେ ଚାହିଁ। ଦକ୍ଷର ମତେ ଯେତେ ଥିବେ ଶାପ ଭଲେ ସେ ପାଇବେ। ଦକ୍ଷକୁ ଯେବା ଆରାଧିବେ ବିଷ୍ଣୁରେ ଦୋରେହା ହୋଇବେ। ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ। ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ ଦମ୍ଭେ ଆରମ୍ଭୀ ପାଷଣ୍ଡେ। ଦେହକୁ ସ୍ୱାର୍ଥ ପ୍ରାୟ ମଣି ଆତ୍ମାର ଗତି ନ ପ୍ରମାଣେ। ପଶୁଙ୍କ ପ୍ରାୟ କରି ଆସ ସର୍ବଦା ହେଉ ନାରୀ ବସ। ଏ ଦକ୍ଷ ଛାଗ ମୁଗ ହେଉ ଆମ୍ଭର ସାପ ଆନନହୁ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ସ୍ଥାପି। ଏଣୁ ଏ ଛାଗର ସମାନ ଅତିଶୟରେ ଜ୍ଞାନହୀନ। ଦକ୍ଷର ମତେ ଯେତେ ଥିବେ ଯେ ଅବା ଦକ୍ଷେ ଆରାଧିବେ। ଅଶେଷ ଜନି ସେ ପାଇବେ ଜନ୍ମ ମରଣେ ସଞ୍ଚରିବେ। ପଶୁ ହିଂସିବେ କର୍ମ ମତେ ଅଜ୍ଞାନ ବଳେ ବିମୋହିତେ। ଅଶେଷ ଯଜ୍ଞ କର୍ମ କରି ଏ ଭକ୍ଷା ଭକ୍ଷଣ ବିଚାରି। ଏ ବିପ୍ରେ ତପ ବିଦ୍ୟା ବ୍ରତ ଅଶେଷ କାମ୍ୟ ଫଳେ ରତ। ଚିତ୍ତ ଇନ୍ଦ୍ରିୟ ଦେହେ ରମି ଯାଚକ ପ୍ରାୟ ଶ୍ରମେ ଭ୍ରମି। ଭ୍ରମିବେ ଇହ ପର ଲୋକେ ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେଲା ବେଳେ ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ଯେ ସଭା ମଧ୍ୟେ ଥିଲେ ନନ୍ଦୀର ଶାପ ସେ ଶୁଣିଲେ।
दक्षर मते पक्ष धरी रुद्र विषय कोप करी जे ब्रह्मदंड दुरत्यय स्वभावे भृगु महाशय दक्षिण हस्ते जल घेनी सभा समूहे उच्चे वाणी कहई हस्ते जल धरी रुदरे कोपानल भरी जे शिव व्रत ए जगते करिब चित्तर आयते से शास्त्र मत न आदरी पाषंड हंतु तम धरी दुष्ट सूचि मूढ़ बुद्धि पाषंड पणे जे प्रसिद्धि भूषण जटा भस्म अस्ति शिव पूजन्तु दृढ़मति बहन्तु शिव दीक्षा हृदे जहि देवता सुरामदे ब्रह्मा ब्राह्मणे निंदा करी निरते शिव दीक्षा धरी शिवर पथ सनातन जे अबा आचरिबे जन विष्णु निंदन फल पाऊ अंते पाषंड गति हेउ मैत्रेय उवाच एमंत भृगु वाक्य शुणी सभार मध्युशूल पाणी अल्प विमना होई उठी अनल प्राय कोप दृष्टि निज गणଙ୍କୁ घेनी संगे मिलिले निज स्थाने बेगे शिव गमने मुनि गणे आगम निगम प्रमाणे तदन्ते विश्व स्रष्टा माने सहस्र वत्सर प्रमाणे यथा विधाने यज्ञ सारी से अवभृत स्नान करी प्रयागे जमुना सहित जाह्नवी होइछि मिलित तहि सकले स्नान सारी गमिले निज निज पुरी विष्णु चरित सुधारस कहई जगन्नाथ दास भाषा प्रबंधे भागवत अमृत रसमय गीत इति श्रीमद्भागवते महापुराणे पारमहंस्यां संहितायां चतुर्थ स्कंधे दक्ष शापो नाम द्वितीयोऽध्यायः।